ନମସ୍କାର, ଜୟ ଜଗନ୍ନାଥ। କିରଣ ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆଜିର ରେସିପି ଷ୍ଟାର୍ଟ କରିବା। ରେସିପିଟି ଯଦି ଭଲ ଲାଗେ, ଆପଣମାନେ ନିହାତି ସବସ୍କ୍ରାଇବ୍, ଲାଇକ୍ କରିବେ ଓ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ କଲରା, ଗୋଟା କଲରାରେ ମସଲା ଦେଇକି ଭାଜିବା। ତ ମୁଁ ଏଠି କଲରାକୁ ଭଲସେ ଚୋପା ଛଡ଼ାଇକି କାଟି ଦେଇଛି ମଝିରୁ ଏମିତି। ଲୁଣ ହଳଦୀ କିଛି ଦେଇକି ଆମେ ଆକୁ ସିଝେଇ ଦେବା। ଗୋଟେ ଜାଗାରେ ପାଣି ନେଇକି ଆମେ ଅଳ୍ପ ଟିକେ ହଳଦୀ ଦେବା, ଅଳ୍ପ ଟିକେ ଲୁଣ ଦେଇକି। କଲରା ସିଝିଲା ଭିତରେ ଆମେ ଏପଟେ ମସଲା ରେଡ଼ି କରିଦେବା କଲରା ଭଜା ପାଇଁ। ମୁଁ ଏଠି ଜିରା ନେଇଛି ଗୋଟେ ଚାମଚ, ଜିରା, ସୋରିଷ, 2ଟା ଶୁଖିଲା ଲଙ୍କା, ଆପଣଙ୍କ ପସନ୍ଦରେ ରାଗ କମ୍ ବେଶୀ କରିପାରିବେ, 2ଟା ଶୁଖିଲା ଲଙ୍କା, 8-10 ଖୋଲା ରସୁଣ, ଟିକେ ହଳଦୀ, ଟିକେ ଲୁଣ। ଆକୁ ଆମେ ଏବେ ଭଲସେ ବାଟିଦେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ତାପରେ ଆମେ ପ୍ରଥମେ ସୋରିଷ ତେଲ ନେଇକି ଭାଜିବା, ଟେଷ୍ଟଟା ଭଲ ଆସିବ। ଏଇଟା ସୋରିଷ ମସଲା ହେଇଥିବ, ଆକୁ ଲୋ ଫ୍ଲେମ୍ରେ ମସଲାକୁ ଭାଜିବେ, ନହେଲେ ପୋଡ଼ିଯିବ। ସେଥିରେ କଲରା ହେଲାଣି କି ନାହିଁ ଦେଖନ୍ତୁ। ମସଲା ଭାଜି ହେଇଗଲାଣି। ଏମିତି ଭାଜିବେ। ଏଇଟା କଲରା ଭିତରେ ଦିଆହେବ। ଗ୍ୟାସ୍କୁ ଆମର କଲରା ସିଝି ଆସିଲାଣି। ଦେଖନ୍ତୁ, ଏଇଟା ଯେହେତୁ ଗରମ ଅଛି, ଦେଖିବେ ଏମିତି ସିଝିଥିବ, ବେଶୀ ସିଝିବନି। ତାପରେ ଆମେ ଏକୁ କଲରାକୁ ଛାଣିଦେବା। ଏଥିରୁ ସବୁ ପାଣି ଗୁଡ଼ିକ ନିଗିଡ଼ିଯିବ। ନିଗିଡ଼ି ଗଲେ ଆମେ ଆ ଭିତରେ କ'ଣ କରିବା? ମସଲା ଭରି କରିକି ଫ୍ରାଏ କରିବା। ଥଣ୍ଡା ହେଇଗଲେ ଏଥିରୁ ପାଣି ଗୁଡ଼ିକ ସବୁ ଭଲସେ ନିଗିଡ଼ିଯିବ। ତାପରେ ଆମେ ଏଥିରେ ମସଲା ଦେଇକି, କଲରା ଥଣ୍ଡା ହେଲା ପରେ ଏବେ ଆମେ ମସଲା ଭରିଦେବା। ଦେଖନ୍ତୁ, ହେଇଛି। ଏବେ ଆମେ ଆକୁ କଡ଼େଇ ଗରମ କରିକି ଭାଜିବା। ଆପଣ କଲରା ଆଉ ମସଲା ଆପଣଙ୍କ ହିସାବରେ କମ୍ ବେଶୀ ନେବେ। ମୁଁ ଏଠି ମୋ ହିସାବରେ ନେଇଛି କଲରା। ଆପଣ ଯଦି ଚାହିଁବେ କିଛି ଅଧିକ କଲରା ନେବାକୁ ଭାଜିବା ପାଇଁ, ତ ଆପଣ ସେଇ ଅନୁସାରେ ମସଲା ବି ଅଧିକ ଟିକେ ନେବେ। କିନ୍ତୁ କଲରା ଏବେ ଭାଜିବା। କଡ଼େଇ ଗରମ ହେଇଯାଇଛି। ଆମେ ଏବେ ସୋରିଷ ତେଲ ଏଥିରେ ଦେବା। ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଲରା ଗୁଡ଼ିକ ଭାଜିବା। ବେଶୀ ହାଇ କରିବେନି, ନହେଲେ ଉପର ପୋଡ଼ିଯିବ, ଭିତର କଞ୍ଚା ରହିବ। ସେତେବେଳେ ଆମେ ସବୁ ପକାଇବାନି। ଯେହେତୁ ଏଥିରେ ମସଲା ଦିଆଯାଇଛି, ଆମେ ଅଳ୍ପ ଅଳ୍ପ କି ଭାଜିବା। ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଦେଖିବେ, ତାର ଗୋଟେ ପଟ ଲେଉଟେଇ ଦେବା କଲରାରେ। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇ ଆସିଲାଣି। ଆପଣ ଏମିତି ଏମିତି ଓଲଟା ଓଲଟି କରିକି, ଲେଉଟା ପୋଟା କରିକି ଏମିତି ଭାଜିବେ ଗଡ଼େଇ ଗଡ଼େଇ, ତାହେଲେ ତା'ର କଲରାର ସବୁ ପଟୁ ଭଲସେ ପାଚିଯିବ। ଏବେ ଆମର କଲରା ଭଜା ହେଇଗଲାଣି। ଏମିତି ପ୍ରୋସେସ୍ରେ ଆମେ ବାକିତକ କଲରା ମଧ୍ୟ ଭାଜିଦେବା। ଦେଖନ୍ତୁ, ମସଲା ବି ପାଚିଗଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଗୋଟା ମସଲା ଦିଆ କଲରା ଭଜା। ମସଲାର କୋଟଟା କଲରା ଉପରେ କେତେ ସୁନ୍ଦର ଭାବେ ଅଛି। ଆପଣମାନେ ଏହାକୁ ନିହାତି ଥରେ ଟ୍ରାଏ କରନ୍ତୁ। ଗରମ ଭାତ କିମ୍ବା ପଖାଳ ଭାତ ସହିତ ଏହାର ମଜା ନିଅନ୍ତୁ। ଜୟ ଜଗନ୍ନାଥ କହିବି ଶେଷରେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।